ପିଲାମାନେ ଯଦି ଅଇଁଠା ଛାଡ଼ି ଦିଅନ୍ତି ତେବେ ମା ତାକୁ ଖାଇ ଦିଅନ୍ତି। ଯଦି ସ୍ୱାମୀ ଅଇଁଠା ଛାଡ଼ି ଦିଅନ୍ତି ତେବେ ସ୍ତ୍ରୀ ତାକୁ ଖାଇ ଦିଅନ୍ତି। କିନ୍ତୁ ଯଦି ଜଣେ ମା, ଜଣେ ସ୍ତ୍ରୀ, ଜଣେ ଭଉଣୀ ଅଇଁଠା ଛାଡ଼ି ଦିଅନ୍ତି ତେବେ ତାକୁ କୌଣସି ପୁରୁଷ ଖାଆନ୍ତି ନାହିଁ। କାହିଁକି? କାହାକୁ ଅଧିକା ଭଲ ପାଇବା ପୂର୍ବରୁ ତାକୁ ଭଲସେ ଜାଣିନିଅ। ଖୁସିରେ ମୋହର ଜୀବନ ଗଢ଼ା, କଣ୍ଢେଇ ସଜେଇ ଦେଲା, ବୁଝିଲେନି ଟିକେ ମନକୁ ମୋହର ନିଷ୍ଠୁର ହେଇଗଲା।